ବଳଦକୁ ଟାଙ୍ଗିଆରେ ଆକ୍ରମଣ, କିଏ କାହିଁକି ମାରିଲା ତଦନ୍ତ ଦାବି କଲେ ଗ୍ରାମବାସୀ। ଗୋମାତାଙ୍କୁ ହତ୍ୟା ଉଦ୍ୟମକୁ ସାଧାରଣରେ ନାପସନ୍ଦ କରିବା ସହିତ ଦୋଷୀ ବିରୁଦ୍ଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଏବେ ପାଣ୍ଡିପାଣି ଗ୍ରାମର ଗ୍ରାମବାସୀ। ବୋପେରଗୁଡ଼ା ଥାନା ଅନ୍ତର୍ଗତ ଦଣ୍ଡପାଣି ପଞ୍ଚାୟତର ପାଣ୍ଡିପାଣି ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦାୟକ ଘଟଣା। ହିନ୍ଦୁ ଧର୍ମରେ ଗାଈକୁ ଗୋମାତା ଭାବରେ ପୂଜା କରାଯାଉଥିବା ବେଳେ କୌଣସି ଖଳ ପ୍ରକୃତିର ଲୋକ ଏକ ବଳଦକୁ ଟାଙ୍ଗିଆରେ ଚୋଟ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ବଳଦଟି ଘଟଣାସ୍ଥଳରୁ ଖସି ପଳାଇ ଆସିଥିବାର ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଦଣ୍ଡପାଣି ପଞ୍ଚାୟତର ପାଣ୍ଡିପାଣି ଗ୍ରାମର ରବିଚନ୍ଦ୍ର ଦଳେଇ ବ୍ୟକ୍ତିର ବଳଦ ବୋଲି ଜଣାପଡ଼ିଛି। ରବି କହିଛନ୍ତି ଯେ ଅଣ୍ଡ୍ରିଯୋଡ଼ି ଗ୍ରାମରେ ବଳଦ ବୁଲୁଥିବା ସମୟରେ କେହି ଜଣେ ବ୍ୟକ୍ତି ବଳଦକୁ ମାରିବା ପାଇଁ ଯାଇ ଟାଙ୍ଗିଆରେ ବଳଦର ପଛପଟେ ମାରିଥିବା ବେଳେ ବଳଦ ଦେହରୁ ଟାଙ୍ଗିଆ ନ ବାହାରିବାରୁ ବଳଦକୁ ମାରିପାରିନାହାନ୍ତି। ତେଣୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି ଯେ କିଏ କାହିଁକି ଏହି ବଳଦକୁ ହତ୍ୟା କରିବାକୁ ଯୋଜନା କରୁଥିଲା ତାହା ବିରୁଦ୍ଧରେ ଯଥାଶୀଘ୍ର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଯୋଗ କରିଛନ୍ତି। ତେବେ ସେହି ଅଞ୍ଚଳରେ ହିନ୍ଦୁ ଧର୍ମ ସହ ଅନ୍ୟ ଧର୍ମର ଲୋକେ ବାସ କରୁଥିବାରୁ ତେବେ ଏହି ଘଟଣାକୁ ଅଞ୍ଚଳବାସୀ ନିନ୍ଦା କରିବା ସହିତ ଏହାର ତଦନ୍ତ କରିବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।